ବାବା କ'ଣ କରୁଥିଲେ? ଜୋତା ବିଜନେସ୍ ନା ସୁ ବିଜନେସ୍? ଆଜ୍ଞା, ଆମର ସୁ ବିଜନେସ୍ ଥିଲା। ବାପା ଅଲ୍ ଓଡ଼ିଶା ହୋଲସେଲ୍ ମ୍ୟାନେଜର ଥିଲେ ଖାଦିମ୍ସରେ। ତା ପୂର୍ବରୁ ଅଜନ୍ତା ସୁଜ୍ରେ ଥିଲେ 10 years. He is my inspiration, he is my superman. ମାନେ ବୋଧେ ସବୁ ଝିଅ ଚାହିଁବେ କି ମୋତେ ଗୋଟେ ଏମିତି ଫାଦର ମିଳୁ। ମାମା ମଧ୍ୟ, ମୋ ମାମା, she is a very spiritual lady. ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନି କାହା ବିଷୟରେ ଖରାପ କହିବାର। Animal lover, pure animal lover. ତ ଦୁଇ ଜଣଙ୍କ କମ୍ବିନେସନରେ ମୁଁ କହିପାରିବି କି ଆଟଲିଷ୍ଟ ମୁଁ ଗୋଟେ ଭଲ ମଣିଷ। ବାପାଙ୍କୁ ନେଇକି ଏକଥା କୁହା ହୁଏ ଯେ ସବୁ ପୁଅଙ୍କର ଫାଷ୍ଟ ହିରୋ ଆଉ ସବୁ ଝିଅଙ୍କର ଫାଷ୍ଟ ଲଭ୍ ହେଉଛି ବାପା। ଆଜ୍ଞା। ହଁ? ଟ୍ରୁ। ଆଚ୍ଛା, ଯେତେବେଳେ ହୃଦୟ ଭାଙ୍ଗିଯାଏ, ଯେତେବେଳେ କିଛି ଧୋକା ଖାଇଛନ୍ତି, ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ତ ମାଆଙ୍କୁ ଭିଡ଼ିକି ଧରିକି କାନ୍ଦିଛନ୍ତି ନା ବାପାଙ୍କୁ ନା ଏକା ଏକା? ନାଇଁ, ମୁଁ କାହାକୁ ଭିଡ଼ା ଭିଡ଼ି କରିକି କାନ୍ଦ କଟା କରିନି। ମୁଁ ନିଜେ ହିଁ ଡିଲ୍ କରେ ଜିନିଷକୁ। ମୁଁ ଚେଷ୍ଟା କରେ ନିଜକୁ କାମ୍ ଡାଉନ୍ କରିକି ଆସେସ୍ କରିବା ପାଇଁ। I am not a very very emotional girl କି ମୁଁ କାନ୍ଦ କଟା କରିକି ଦିନ ରାତି ଟାଇମ୍ ୱେଷ୍ଟ କରିବି, କାହିଁକିନା ମୋ ପାଖେ ସମୟ ଅଭାବ ଥାଏ। ବାପା ମା ଘରେ କ'ଣ ଡାକନ୍ତି? ଭୂମି ଡାକନ୍ତି ନା ଆଉ କିଛି ନାଁ ଥାଏ? ଖୁସି। ଖୁସି। ଆକ୍ଚୁଆଲି ଘରର ମୁଁ ଫର୍ଷ୍ଟ ଝିଅ, ମାନେ ଲାଷ୍ଟ ଦିଟା ଜେନେରେସନରୁ ମୁଁ ଫର୍ଷ୍ଟ ଝିଅ, ତ ସେଇଥିପାଇଁ।